ଓଡ଼ିଶାରେ କମ୍ ଫିଲ୍ମ ହଲ୍ରେ ରିଲିଜ୍ ହେବା ସତ୍ତ୍ୱେ ଓଡ଼ିଆ ମୁଭି ଚାରିଧାମର ରେକର୍ଡ ବ୍ରେକିଂ ସକ୍ସେସ୍। ଦର୍ଶକ ବନ୍ଧୁ, ଖବରଟିକୁ ପୁରା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ମୁଭି ଚାରିଧାମ ଯିଏ ଦଶହରା ଫିଲ୍ମ ବଜାରରେ ଓଡ଼ିଶାରେ ମୁକ୍ତି ଲାଭ କରିଥିଲା। ବହୁତ କମ୍ ହଲ୍ ପାଇଥିଲା, ମାତ୍ର 60ଟି ହଲ୍ରେ ଓଡ଼ିଶାରେ ସେ ରିଲିଜ୍ ହୋଇପାରିଥିଲା। ହିନ୍ଦୀ ଫିଲ୍ମ କାନ୍ତାରା ତାକୁ ଟକ୍କର ଦେଇ ସେ ଅଧିକ ଜାଗାରେ ରିଲିଜ୍ ହୋଇଥିଲା, କିନ୍ତୁ ଚାରିଧାମ ସେତିକି ଜାଗାରେ ରିଲିଜ୍ ହୋଇପାରିନଥିଲା ସେତିକି ଫିଲ୍ମ ହଲ୍ରେ। ତଥାପି ମାତ୍ର 5 କୋଟି ବ୍ୟୟରେ ଯେଉଁ ଫିଲ୍ମଟି ତିଆରି ହେଇ ରେଡ଼ି ହୋଇଥିଲା, ଆଉ ଦଶହରା ବଜାରରେ ବହୁତ ବଢ଼ିଆ ମାତ୍ରାରେ ବିଜନେସ୍ କରି ସିଏ ଆଉ ତାର ପୁରା ଟିମ୍ ବଢ଼ିଆ ମାତ୍ରାରେ ରେସ୍ପନ୍ସ ପାଇଛନ୍ତି। ହଁ ଦର୍ଶକ ବନ୍ଧୁ, ମାତ୍ର 5 କୋଟି ଟଙ୍କା ଇନଭେଷ୍ଟ କରି ସିଏ ଏପର୍ଯ୍ୟନ୍ତ 10 କୋଟିରୁ ଏଭବ୍, ଆମେ ଏକ୍ଜାକ୍ଟ ବଜେଟ୍ ତ କହିପାରିବୁନି, 10 କୋଟିରୁ ଏଭବ୍ ବଜେଟ୍ କିନ୍ତୁ ଏପର୍ଯ୍ୟନ୍ତ ସେ ଫିଲ୍ମ କଲେକ୍ସନ୍ କରିସାରିଲାଣି। ଆଉ ଏକ ବହୁତ ସୁନ୍ଦର ପ୍ରେମ ତା ସହିତ ଦର୍ଶକ ବନ୍ଧୁ ସେ କିପରି ଭାବରେ ନିଜର ଫ୍ୟାମିଲି, ପରିବାର, ଇମୋସନ୍, କମେଡ଼ି ସବୁ ନେଇକି ଫିଲ୍ମରେ ଜବରଦସ୍ତ ହେଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ନିଶ୍ଚିତ ଭାବରେ ଫିଲ୍ମଟିକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଫଲୋ, ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ନମସ୍କାର।